ଆଗାମୀ ଦିନିକିଆ ବିଶ୍ୱକପ୍ ପାଇଁ ଆଜି ଘୋଷଣା ହୋଇଛି 15 ଜଣିଆ ଭାରତୀୟ ଦଳ। ଆସନ୍ତା ଅକ୍ଟୋବର 5ରୁ ଭାରତରେ ଖେଳାଯିବାକୁ ଥିବା ଏହି ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ସମସ୍ତ ଅଭିଜ୍ଞ ଖେଳାଳିଙ୍କୁ ସ୍ଥାନ ମିଳିଛି। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦଳ ଘୋଷଣା କରିଛନ୍ତି। ତେବେ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଘୋଷଣା ପରେ ପ୍ରଶଂସକଙ୍କ ମନରେ ପ୍ରଶ୍ନ ଉଠିଛି ଯେ, ମନୋନୀତ 15 ଖେଳାଳି ପ୍ରକୃତରେ ଭାରତକୁ ବିଜେତା କରିବାର ସକ୍ଷମ ତ? ତେବେ ପ୍ରଶଂସକଙ୍କ ମନରେ ସୃଷ୍ଟି ହୋଇଥିବା ଏହି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିଛନ୍ତି କିଛି ଭେଟେରାନ୍ କ୍ରିକେଟର। ସୂଚନାଯୋଗ୍ୟ, ବିଶ୍ୱକପ୍ ପାଇଁ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 12 ବର୍ଷ ପରେ ବିଶ୍ୱକପ୍ ଜିତିବାର ସ୍ୱପ୍ନ ଦେଖିଛି। ପାଞ୍ଚ ବ୍ୟାଟ୍ସମ୍ୟାନଙ୍କ ବ୍ୟତୀତ ଦୁଇ ୱିକେଟ୍ କିପର, ତିନି ଅଲରାଉଣ୍ଡର, ଜଣେ ସ୍ପିନର ଏବଂ ଚାରି ଦ୍ରୁତ ବୋଲର ଦଳରେ ସ୍ଥାନ ପାଇଛନ୍ତି। 1983 ବିଶ୍ୱକପ୍ ବିଜେତା ଦଳର ଅଧିନାୟକ କପିଲ ଦେବ ଏବଂ ରବି ଶାସ୍ତ୍ରୀ ଏହି ଦଳକୁ ସକ୍ଷମ ବୋଲି ବିବେଚନା କରିଛନ୍ତି। 2011ରେ ଭାରତକୁ ବିଶ୍ୱକପ୍ ବିଜେତା କରିଥିବା ହରଭଜନ ସିଂ ଦଳରେ ୟୁଜବେନ୍ଦ୍ର ଚହଲଙ୍କ ନାମ ନ ଥିବାରୁ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଚୟନକର୍ତ୍ତାଙ୍କ ପାଇଁ ଏହା ସର୍ବୋତ୍ତମ ଦଳ ହୋଇପାରେ। ବର୍ତ୍ତମାନ ଅଧିନାୟକଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ, ତାଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ କ'ଣ ହୋଇପାରେ। ତେବେ କପିଲ ଦେବ ବର୍ତ୍ତମାନ ଅଧିନାୟକ ରୋହିତ ଶର୍ମାଙ୍କୁ ଚୂଡ଼ାନ୍ତ ଏକାଦଶ ଚୟନ କରିବାର କାର୍ଯ୍ୟ ଛାଡ଼ିଛନ୍ତି। ବିଶ୍ୱକପ୍ ବିଜେତା ଦଳର ଅଧିନାୟକ କହିଛନ୍ତି ଯେ, ଚୟନକର୍ତ୍ତାଙ୍କ ପାଇଁ ଏହା ସର୍ବୋତ୍ତମ ଦଳ ହୋଇଥାନ୍ତା। ବର୍ତ୍ତମାନ ଅଧିନାୟକଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ, ତାଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ କ'ଣ ହୋଇପାରେ। କପିଲ ଦେବ ଆହୁରି କହିଛନ୍ତି, ଦଳର ଘୋଷଣା ପରେ ଏହା ଉପରେ ଅଧିକ ଆଲୋଚନା ହେବା ଉଚିତ ନୁହେଁ। ଦଳ ନିଶ୍ଚିତ ହେବା ଆବଶ୍ୟକ। ଆପଣ ଯେକୌଣସି ଜିନିଷ ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରିପାରିବେ। ବର୍ତ୍ତମାନ ଦଳ ଘୋଷଣା କରାଯାଇଛି ଏବଂ ସମସ୍ତଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ, ଏହା ହେଉଛି ସର୍ବୋତ୍ତମ ଦଳ। ମ୍ୟାଚ୍ ସମୟରେ ଏହି ଜିନିଷଗୁଡ଼ିକ ଉପରେ ଆଲୋଚନା କରାଯାଇପାରେ। ସେହିପରି ରବି ଶାସ୍ତ୍ରୀ କହିଛନ୍ତି, ଏକ ବହୁତ ଭଲ ଦଳ ଚୟନ କରାଯାଇଛି। ଜିତିବା ଏବଂ ହାରିବା ଖେଳର ଏକ ଅଂଶ। ଖେଳାଳିଙ୍କଠୁ ଆମର ଆଶା ରହିବା ଉଚିତ। ଏବେ ଆମେ ଆଗକୁ ଦେଖିବା ଉଚିତ। ହରଭଜନ ସିଂ ବିଶ୍ୱାସ କରନ୍ତି ଯେ, ଦଳ ୟୁବେନ୍ଦ୍ର ଚହଲଙ୍କୁ ହରାଇବେ। ପୂର୍ବତନ ସ୍ପିନର କହିଛନ୍ତି, ଦଳରେ ୟୁବେନ୍ଦ୍ର ଚହଲଙ୍କୁ ନ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଛି। ଚାହାଲ ଜଣେ ମ୍ୟାଚ୍ ବିଜେତା ଏବଂ ଦଳରେ ରହିବା ଉଚିତ। ପୂର୍ବତନ କ୍ରିକେଟର ତଥା ବିଶେଷଜ୍ଞ ସଞ୍ଜୟ ମଞ୍ଚରେକର ଏହି ଦଳକୁ ଶ୍ରେଷ୍ଠ ବୋଲି କହିଛନ୍ତି। ସେ କହିଛନ୍ତି, ଚୟନକର୍ତ୍ତା ତାଙ୍କ କାର୍ଯ୍ୟ କରିଛନ୍ତି। ଏହା ଏକ ବହୁତ ଭଲ ଦଳ। ବର୍ତ୍ତମାନ ଦେଶର ଆଶା ପୂରଣ କରିବା ଖେଳାଳିଙ୍କ ଉପରେ ନିର୍ଭର କରେ।